କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ବୁଲି ମାଙ୍କର ସେ ଦର୍ଶନ କରୁଛନ୍ତି, ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଅପରାହ୍ନ 3ଟା ଯାଏଁ ଏଭଳି ଭାବେ ପୂଜା ମଣ୍ଡପ ବୁଲିବା ପରେ ସେ ଭୁବନେଶ୍ୱର ଫେରିବେ, ଯାହା ଏ ସୂଚନା ମଧ୍ୟ ରହିଛି। ମାଙ୍କର ଆଶିଷ କାମନା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ରାଜ୍ୟର କିଭଳି ଭାବେ ବିକାଶ ହେବ, ସମୃଦ୍ଧି ହେବ, ସମସ୍ତେ କିଭଳି ଭାବେ ଶାନ୍ତିରେ ରହିବେ, ସର୍ବକଲ୍ୟାଣ ପାଇଁ ସେ ନିଜେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଥିରେ କର୍ମକର୍ତ୍ତା ରହୁଛନ୍ତି। ଅତି ନିକଟରୁ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଜନତା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ସିନିୟର ରିପୋର୍ଟର କିରଣ କାନୁନଙ୍କ। କଲେଜ ଛକ ପୂଜା କମିଟି ପରେ ବିଭିନ୍ନ ପୂଜା କମିଟି ବୁଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଖାନନଗର ପୂଜା କମିଟିରେ ଆସି ପହଞ୍ଚନ୍ତି। ପୁଲିସ କମିଶନର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କ କାର୍କେଟ ଆଗରେ ଆସିଯାଇଛି। ଏବଂ ଏଇଠି ମାଆଙ୍କୁ ଦର୍ଶନ କରିବା ପରେ ସ୍ୱତନ୍ତ୍ର ଭାବେ କଟକର ଦଶହରା ବୁଲିବା ସହିତ କଟକର ଦହିବରା ଖାଇବେ ଏବଂ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାନନଗର ପୂଜା କମିଟିରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ପାଛଟି ନେବା ପାଇଁ ଆଣିବା ପାଇଁ ତାଙ୍କର କମିଟିର ସଦସ୍ୟମାନେ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣ ଦେଖିପାରୁଥିବେ ଆସୁଛନ୍ତି। ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ପୂଜା କମିଟି ଧାର୍ଯ୍ୟ କରାଯାଇଛି ବା ସ୍ଥିର କରାଯାଇଛି ସେ ବୁଲୁଛନ୍ତି ଏବଂ ତାଙ୍କୁ ସବୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ସେଥିପାଇଁ ବର୍ତ୍ତମାନ ଖାନନଗର ପୂଜା କମିଟିରେ ଆସି ପହଞ୍ଚିଲେଣି ଏବଂ ଆଉ କିଛି ସମୟ ପରେ ପୂଜା କମିଟି ଭିତରକୁ ପ୍ରବେଶ କରିବେ। ଯେତିକି ତୋରଣ ଦେଇକି ତାଙ୍କ ଯେଉଁ ରହିଛନ୍ତି ତାଙ୍କର ସୁରକ୍ଷା କର୍ମୀ କଲେକ୍ଟର ମଧ୍ୟ ଅଛନ୍ତି, ଆଗରେ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳ ଆସିଛନ୍ତି, ପୋଲିସ କମିଶନର ଆସିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଗଲେଣି, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଯେହେତୁ ଆସିଗଲେ ଏବଂ ମୋହନ ଚରଣ ମାଝୀ ସେଟା ସମସ୍ତେ ଆପଣ ଦେଖିପାରୁଥିବେ ଆସି ପହଞ୍ଚିଛନ୍ତି ଏବଂ ମୋହନ ଚରଣ ମାଝୀ ନିଶ୍ଚିନ୍ତ ରୂପେ ଆସିଗଲେଣି ଏବଂ ସେ ଯିବା ପାଇଁ ଯେଉଁ ରହିଛନ୍ତି ଏଇପଟେ ଯିବେ, ସେ ଦେଖିବେ ମାଆଙ୍କୁ ଦର୍ଶନ କରିବେ ଏବଂ ମୋହନ ଚରଣ ମାଝୀ ଯାଉଛନ୍ତି ଏବଂ କଟକ ଦଶହରା ଯେଉଁ ବୁଲିବାର ଯେଉଁ ନିଆରା ମଜା ଆଜି ନେଉଛନ୍ତି ସେ କଟକ ଦଶହରାରେ। ଏଠି ଦହିବରା ଖାଇବାର ବ୍ୟବସ୍ଥା ରହିଛି ଏବଂ ଯେଉଁ କଟକ ଦଶହରା ବୁଲିବା ସହିତ କଟକ ଦହିବରା ତା'ର ମଧ୍ୟ ମଜା ନେବେ ମୋହନ ମାଝୀ ଏବଂ ଆପଣ ଦେଖିପାରୁଥିବେ ଖାନନଗର ମାଆଙ୍କୁ ଦର୍ଶନ କରୁଛନ୍ତି। ଗତକାଲି ସେ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ବୁଲୁଥିଲେ, ବର୍ତ୍ତମାନ ପୂଜକ ଯିଏ ଅଛନ୍ତି ମୋହନ ମାଝୀଙ୍କି ଦେଉଛନ୍ତି, ତାଙ୍କର ଯେଉଁ ପୁଷ୍ପ ରହିଛି ପୁଷ୍ପ ଦେଉଛନ୍ତି ଏବଂ ସେ ତାଙ୍କର ଯେଉଁ ପୂଜାପାଠ ଯେଉଁ କରାଯିବା କଥା କରାଯାଉଛି, ବର୍ତ୍ତମାନ ସଭାପତି ସମ୍ପାଦକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ମୋହନ ଚରଣ ମାଝୀ ଆପଣ ଦେଖିପାରୁଥିବେ ପୂଜା କରାଯାଉଛି ଏବଂ ଖାନନଗର ପୂଜା କମିଟିର ସଭାପତି ସମ୍ପାଦକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ସାହି ମୁରବୀ ସହିତ ସଦର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ ମୋହନ ଚରଣ ମାଝୀ ଏଠାରେ ବର୍ତ୍ତମାନ ଯେଉଁ ନେଉଛନ୍ତି ଠାକୁରଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, ତାଙ୍କୁ ପୂଜା କରାଯାଉଛି। ତେବେ ବର୍ତ୍ତମାନ ସ୍ୱତନ୍ତ୍ରତା ହେଉଛି ସେ ଯେଉଁ ଦହିବରା ପ୍ରସ୍ତୁତ ହେଇଛି, ଦହିବରା ଖାଇବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ, ଯାହାକୁ କୁହାଯାଏ କଟକ ଦଶହରା ବୁଲା ସହିତ ଦହିବରାର ମଧ୍ୟ ମଜା ନେବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଆଉ ଏ ଭିଡ଼ ଦେଖୁଥିବେ, ଯେହେତୁ ଖାନନଗର ଗୋଟେ ମୁଖ୍ୟ ପେଣ୍ଠସ୍ଥଳ ସେଥିପାଇଁ ଏଇ ଯେଉଁ ଭିଡ଼ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଦେଖିବା ସହିତ ମାନେ ଯେଉଁ ଦହିବରା ଖାଇବେ ସେ ଯେଉଁ ମଜା ଆମେ କହିବା, ସେ ଯେଉଁ ଦହିବରା ଯିଏ ଆସିଛନ୍ତି ଆମେ ତାଙ୍କୁ କହିବା ଯେ ଦହିବରା ଟିକେ ଆମେ ଦେଖିବା କିଭଳି ଭାବେ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ୟଞ୍ଜନ ଯେଉଁଟା କଟକର ପ୍ରସିଦ୍ଧ, ଦଶହରା ବୁଲାରେ ଦହିବରା ନ ଖାଇଲେ ଏମିତି ମଜା ନଥାଏ ଆମେ କହିବା ନିଶ୍ଚିତ ରୂପେ। ଏଇ ଦହିବରା ପ୍ରସ୍ତୁତ ହେଇକି ରହିଛି, ମୁଖ୍ୟମନ୍ତ୍ରୀ ଖାଇବେ ଏବଂ ଆଉ ମାତ୍ର 2-3 ମିନିଟ୍ ଭିତରେ ଆମେ ଯାହା ପ୍ରସ୍ତୁତ ହେଇକି ରହିଛି ଦହିବରା, ମୁଖ୍ୟମନ୍ତ୍ରୀ ଆସିଲେ ବର୍ତ୍ତମାନ ତାଙ୍କ ଦହିବରା ଖାଇବା ପାଇଁ ଯେଉଁ ପ୍ରସ୍ତୁତ କରାଯାଇଛି ଦହିବରା ସେ ଖାଇବେ। ସେଥିପାଇଁ ଯାହା ପ୍ରସ୍ତୁତି କରାଯାଇଛି ଉତ୍ତରୀୟ ଦିଆହେଉଛି, ସମ୍ମାନିତ ଦିଆହେଉଛି, ସମ୍ମାନିତ କରାଯାଉଛି। ଏହା ହେଉଛି କଟକର ଯେଉଁ ପରମ୍ପରା କୁହାଯାଏ, କଟକର ଭାଇଚାରାରେ ସମସ୍ତଙ୍କୁ ଉତ୍ତରୀୟ ଦିଆଯାଏ, ସିଏ ଯିଏ ବି ହେଉନା କାହିଁକି ଉତ୍ତରୀୟ ଦେଇ ସମ୍ମାନିତ କରିବା ଗୋଟିଏ ପରମ୍ପରା ରହିଯାଇଛି। ବିଶେଷ କରି ପୂଜା ସମୟରେ ଏହି ପରମ୍ପରା ବେଶ୍ ଦେଖିବାକୁ ମିଳେ। ନିଆରା ଅଭିନନ୍ଦନର ଯେଉଁ ପତ୍ର ମଧ୍ୟ ତାଙ୍କୁ ଦିଆଯାଇଛି। ଏବେ ଠିକ୍ ଅଛି, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେଉଁ ସର୍କିଟ୍ କରାଯାଇଛି କଟକରେ ଦହିବରା ଖାଇବାର ବ୍ୟବସ୍ଥା ଯେଉଁ ରହିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଡେରି ରହୁଛି ସେଡ୍ୟୁଲ୍, ତେଣୁକରି ସେ ବର୍ତ୍ତମାନ ଦହିବରା
भाई ना से पलैंट आगु कहिले जहाँ प्रतिक्रिया प्रतिक्रिया कहते जे कटक दशहरा बेस निरा था तेणुक देखते मुख्यमंत्री गला बेलू लोक मेरे उत्साह बेस ढेर रही दहबरा खाइबार जो व्यवस्था था ता बर्तन स्थगित रही खाई नथिले पलैंट जहाँ सूचना अच्छी जहाँ आम प्रतिक्रिया नाक चेषा करूँ से जहाँ सूचना देते जे सर्किट हाउस जो रही सर्किट हाउस मेढ़ बुलाया पर कटक मेढ़ बुलार अनुभूति गणमाध्यम आगे रखिए कटकु कैमेरा पर्सन देवत स्वयं किरण कानू न्यूज सेवेन देखुले साधारण भक्तटे जितेबले कि पूजा मंडप बुलू से मुख्यमंत्री निजे कटक्र विभिन्न पूजा मंडप आज बुलूँ जार दृश्य आपण को देखाते आम प्रतिनिधि।